ଆଜି ଆଜି ବାହାଘର ନାହିଁ ବାହାଘର ଘର ଶୁଭ ବି ଅଛି ଘର ପ୍ରବେଶ ବି ଅଛି ଆଜି ଦିନ ବେଳା ବାହାଘରଟା ଘର ପ୍ରବେଶ ବି ଅଛି ଆଜି ହେଇଗଲା ଇଟାରେ ପୂଜା କର ନାଇଁ ଇଟାର ମାନେ ଉଠିବ ମାନେ ଇଟାରେ ପୂଜା କର ତମର ଠାକୁରକୁ ତମର ଘର କେତେ ଠାକୁର ଅଛନ୍ତି ଦିଅ ତମର ମନେ ଆସିକି ତୁମେ ଯାକୁ ପୂଜା କର ମାଥା ଉପରେ ଆଣିକି